ପ୍ରଭୁଙ୍କର ଉଦ୍ଦେଶ୍ୟରେ ଶୈବ ପୁରାଣ ଉଦ୍ଘୋଷଣ କରନ୍ତି। କ'ଣ କହନ୍ତି ଶୈବ ପୁରାଣ ନା ଅକର୍ମା ଦାନୀ ସେ ଅଟନ୍ତି କର୍ମ ନ ଥାଇ ବର ଦିଅନ୍ତି। ଇଏ କର୍ମ ନଥିଲେ ବି ବର ଦେଇଦେବା ଲୋକ, ଇଏ ଏଇଭଳିଆ ଲୋକ ଆପଣମାନେ ହୁଏତ ଦେଖୁଛନ୍ତି ଆଖଣ୍ଡଳେଶ୍ୱରଙ୍କ ପାଖରେ ଆରଡ଼ିଶ୍ୱରଙ୍କ ପାଖରେ ଧୂପ ଲାଗି ହେଲେଣି, ଟୋପର ଲାଗି ହେଉଛନ୍ତି, ଆଉ ସେ ଟୋପରର ତଳେ ତଳେ ସୁବାସିତ ସୁଗନ୍ଧିତ ଜଳକୁ ମନ୍ତ୍ରାୟିତ ଜଳକୁ ନେଇ ପ୍ରଭୁଙ୍କର ପ୍ରହର ପୂଜାର ଅଭିଷେକ କରାଯାଉଛି। ଯେଉଁ ମନ୍ତ୍ରାୟିତ ଜଳକୁ ଆମେ ହୁଏତ ସନାତନ ଧର୍ମୀୟ ସନାତନୀ ବୈଦିକ ମନ୍ତ୍ରରେ ମନ୍ତ୍ରାୟିତ କରିଛୁ, ଏ ଜଳକୁ ବୈଦିକ ମନ୍ତ୍ରରେ ମନ୍ତ୍ରାୟିତ କଲାବେଳେ ହୁଏତ ଆମେ ଆବାହନ କରିଛୁ ଗଙ୍ଗିଶ୍ଚ ଯମୁନୀ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧୁ ଅବହ। ଆଉ ଏଇ ଭାବନାର ଉଚ୍ଚାଟ ଭିତରେ ଗଙ୍ଗାଦ୍ୟା ସରିତ ମାନଙ୍କୁ ଆମନ୍ତ୍ରିତ କରି ଆବାହନ କରି ଆମେ ହୁଏତ ଏ ଜଳକୁ ପତି ପବିତ୍ର କରିବାକୁ ଗଲାବେଳେ ଏଇ ଜଳରେ ପ୍ରଭୁଙ୍କର ହେଉଛି ଅଭିଷେକ, ଆଉ ସେ ଅଭିଷେକର ବାର୍ତ୍ତା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂକଳ୍ପିତ ବାର୍ତ୍ତା। ସେ ସଂକଳ୍ପିତ ବାର୍ତ୍ତାରେ ଆମେ ପ୍ରଭୁଙ୍କୁ ସଂକଳ୍ପ କରିଛୁ, ହେ ପ୍ରଭୁ ଆଜି ଆପଣଙ୍କ ପାଖରେ ଚତୁର ଆବରଣର ପୂଜା ରହିବ। ଆଉ ସେ ଯେଉଁ ଚତୁର ଆବରଣର ପୂଜା ବା ଚତୁର ପ୍ରହରର ପୂଜା, ପ୍ରଥମ ଦ୍ୱିତୀୟ ତୃତୀୟ କରି ଚତୁର୍ଥ ପ୍ରହରର ଯେଉଁ ପୂଜା ରହିବ, ସେ ପୂଜାର ଯେଉଁ ଭାବନା ସେଇ ଭାବାନ୍ତର ଭିତରେ ଆପଣଙ୍କ ପାଖରେ ଯେଉଁ ସଂକଳ୍ପ କରାଯାଇଛି, ଓଂ ବିଷ୍ଣୁ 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 ଶୁକ୍ଲାଂ ବରଂ ବରଂ ବିଷ୍ଣୁ ଶଶୀ ବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷୋ ସ୍ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀ କାକ୍ଷ୍ୟୁ ରକ୍ଷମାଂ ଶରଣାଗତଃ। ଆଉ ସେଇ ଭାବର ଉଚ୍ଚାଟ ଭିତରେ ଆମ ପ୍ରଦେଶ ଆମ ଦେଶର ଭାରତର ଇଏ ହେଉଛନ୍ତି ମନ୍ତ୍ରୀ, ଆଉ ଅମିତ ଶାହା ମହୋଦୟ ଆସିକରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ଆଉ ସେଠି ମଧ୍ୟ ସେହି ଶୈବ ଆରାଧନାର ଭିତ୍ତିଭୂମି ଉପରେ ହୁଏତ ଶୈବ ଆରାଧନା କରିବା ନିମିତ୍ତ ଦେବତାଙ୍କର ଆଶୀର୍ବାଦର ପ୍ରାପ୍ତି ନିମିତ୍ତ ଇଏ ଉପସ୍ଥିତ ହୋଇଛନ୍ତି ମନ୍ଦିର ବେଢ଼ାରେ। ଆପଣମାନେ ତାଙ୍କୁ ଦର୍ଶନ କରିପାରୁଥିବେ ଅର୍ଗସ୍ ଟିଭି ପରଦା ମାଧ୍ୟମରେ। ଆଉ ସେହି ମହାଦେବଙ୍କୁ ଦର୍ଶନ କରି ଗାଁଠୁ ସହର ସବୁଠି ହୁଏତ ପ୍ରଭୁଙ୍କର ଏଇ ଆରାଧନାର ପୀଠସ୍ଥଳୀ। ଆଉ ଆଜି ଏ ପବିତ୍ର ମହାଶିବରାତ୍ରିରେ ଆବାଳ ବୃଦ୍ଧ ବନିତା ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ହୁଏତ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ସମସ୍ତଙ୍କ ମନରେ ସେହି ମନବାଞ୍ଛା ଅଛି, ସମସ୍ତଙ୍କର ସେହି ମନବାଞ୍ଛାକୁ ସ୍ଫୁର୍ତ୍ତି କରିବା ପାଇଁ ସମସ୍ତଙ୍କ ମୁଖରେ ଗୋଟିଏ ବାଣୀ, ହର ହର ମହାଦେବ ବାଣୀ। ଆଉ ସେହି ବାଣୀ ଭିତରେ କିଏ ପ୍ରଭୁ ହୁଏତ ନିଜର କାୟାକୁ ବିସ୍ତାର କରି ଭଗବାନଙ୍କର ସ୍ୱରୂପ ଧାରଣ କରିଛନ୍ତି। ଆମ ବେଦ କହିଛି ଭଗବାନ ଆମେ କାହାକୁ କହିବା ନା ଯାହା ପାଖରେ ପାଞ୍ଚଟି ଗୁଣ ଥିବ, ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶସ୍ୱୀ ଜ୍ଞାନୀ ଆଉ ବୈରାଗ୍ୟ, ଇଏ ପାଞ୍ଚ ଗୁଣ ଥିଲେ ଆମେ ତାକୁ କହିବା ଭଗବାନ ବୋଲି। ଆଉ ଇଏ ଭଗବାନ ଶଙ୍କରଙ୍କ ପାଖରେ ଦେଖନ୍ତୁ ବର୍ତ୍ତମାନ ମନ୍ତ୍ରୀ ମହୋଦୟ ନିଉଛାଳି ହେଉଥିଲା ବେଳେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ନିଜର ମନମାନସିକତାକୁ ପୂର୍ତ୍ତି କରିବା ନିମିତ୍ତ ଯୋଡ଼ହସ୍ତ ପ୍ରଣାମ ଜଣାଉଥିଲା ବେଳେ ଇଏ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଭିତରେ ଆମେ ଦର୍ଶନ କରୁଥାଏ ଶୈବପୀଠ, ଆଉ ଇଏ ଶିବ ଭଗବାନ ହେଉଛନ୍ତି ସ୍ୱୟଂ ଭଗବାନ।